ଓଡ଼ିଶା ନଲେଜ୍ କର୍ପୋରେସନ ଲିମିଟେଡ୍ ତରଫରୁ ଏକ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଛି। କେମିତି କରିବେ ଆବେଦନ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ, ନୂଆ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ନଲେଜ୍ କର୍ପୋରେସନ ଲିମିଟେଡ୍ ତରଫରୁ ପ୍ରୋଜେକ୍ଟ ଟ୍ରେନି ପଦବୀରେ 20 ସ୍ଥାନ ଖାଲି ଅଛି। କ'ଣ ହେଉଛି ଶିକ୍ଷାର ଯୋଗ୍ୟତା? ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଯେକୌଣସି ବିଷୟରେ ସ୍ନାତକ ହାସଲ କରିତେ ଆବଶ୍ୟକ। ବୟସ ସୀମା, ବିଜ୍ଞାପନ ପ୍ରକାଶ ପାଇବାର ତାରିଖ ସୁଦ୍ଧା ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀଙ୍କର ବୟସ 30 ବର୍ଷରୁ ଉର୍ଦ୍ଧ୍ୱ ନିହାତି ଆବଶ୍ୟକ। ନିବେଦନ ଶୁଳ୍କ, ସମସ୍ତ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କ ପାଇଁ ନିବେଦନ ଶୁଳ୍କ ଛାଡ଼ କରାଯାଇଛି। ଆବେଦନ ପ୍ରକ୍ରିୟା, ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ହେଉଛି 2 ମେ 2022। ଡେସ୍କ୍ରିପ୍ସନ୍ ଆମେ ଲିଙ୍କ୍ ଦେଇଛୁ, ସେହି ଲିଙ୍କ୍ ଉପରେ କ୍ଲିକ୍ କରି ବିଜ୍ଞାପନ ସମ୍ବନ୍ଧ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓଟି ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନୂଆ ନିଯୁକ୍ତି ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ସର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।